ହ୍ୟାଲୋ ଓଡ଼ିଶା, ମୁଁ କେକେ ଫଟୋଗ୍ରାଫର ୱିଥ୍ ୟୁ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ। ମୋ ସୁଟିଂର ଭିଡ଼ିଓ ଭିତରେ ମୁଁ କିଛି ଟାଇମ୍ କାଢ଼ି ଭାବିଥିଲି ଯେ ମୁଁ ମୋର ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେଥିପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ମା ତାରିଣୀଙ୍କ ପୀଠ, ସେ କେଉଁଝରରେ ଥିବା ଘଟଗାଁ ତାରିଣୀ ପୀଠରେ। ସେଠି ଆମେ ପହଞ୍ଚିଲା ପରେ ଆମେ ଆମ ନିତ୍ୟକର୍ମ ସାରି ତାପରେ ଯାଇଥିଲୁ ଆମେ ମା ତାରିଣୀଙ୍କର ଦର୍ଶନ। ବାହାରି ଯାଇଥିଲୁ ସେ ପାଖରେ ଥିବା ଏକ ଜଳପ୍ରପାତ, ଗୁଣ୍ଡିଚା ଘାଇ ଜଳପ୍ରପାତ। ସେଠି ପହଞ୍ଚିଲା ପରେ ସେ ପର୍ବତ ଶିଖର ଉପରୁ ବହି ଯାଉଥିଲା ସେ ଝରଣାର କୁଳୁକୁଳୁ ନାଦ। ସେହି କୁଳୁକୁଳୁ ନାଦର ପ୍ରାକୃତିକ ଦୃଶ୍ୟରେ ଆମେ ହଜି ଯାଇଥିଲୁ। ଆପଣମାନେ ମଧ୍ୟ ସେଠାକୁ ଯାଆନ୍ତୁ ଏବଂ ଦେଖନ୍ତୁ, ସେ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରନ୍ତୁ। ଏବଂ ଏଥିସହିତ ସେ ଜଳପ୍ରପାତ ସହିତ ତା ପାଖରେ ମଧ୍ୟ ଆପଣମାନଙ୍କୁ ପିକନିକ୍ କରିବା ପାଇଁ ଜାଗା ମଧ୍ୟ ମିଳିଯିବ। ପାର୍କିଂର ଭଲ ସୁବିଧା ମଧ୍ୟ ଅଛି। ଯେନ୍ ମାଉସୀ ଜଙ୍ଗଲ ଦ୍ରବ୍ୟର ବିକ୍ରି ମଧ୍ୟ କରୁଥିଲେ, କିଛି ଜଙ୍ଗଲ ଦ୍ରବ୍ୟ ବିକ୍ରି ମଧ୍ୟ କରୁଥିଲେ, ଏମିତି ହରିଡ଼ା, ବାହାଡ଼ା, କରଞ୍ଜ ତେଲ, ଏମିତି ଆହୁରି ଅନେକ କିଛି ଜଙ୍ଗଲ ଜାତୀୟ ଦ୍ରବ୍ୟ ମାଉସୀ ସେଠି ବସି ବିକୁଥିଲେ। ସେଠି ଆମେ ଆଉ ଲେଟ୍ ନକରି ଆମେ ପୁଣି ବାହାରି ଯାଇଥିଲୁ ସେହି ଏରିଆର ଆଉ ଏକ ଅତି ପୁରାତନ ମନ୍ଦିର, ପ୍ରସିଦ୍ଧ ମନ୍ଦିର ମହାବିନାୟକ ମନ୍ଦିର। ଗୋଡ଼ ହାତ ଧୁଆଧୁଇ ହେଇ ଆମେ ବାହାରି ଯାଇଥିଲୁ ମହାବିନାୟକଙ୍କ ଦର୍ଶନ କରିବା ପାଇଁ। ତ ସେଇଠି ଆମେ ପହଞ୍ଚି ସାରିଲା ପରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ମହାବିନାୟକଙ୍କର ମନ୍ଦିର ଏବଂ ତା ପାଖକୁ ଲାଗି ଆହୁରି ଏକ ମନ୍ଦିର ଥିଲା। ସେ ନୂଆ ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ କାରୁକାର୍ଯ୍ୟ ହୋଇଥିଲା। ଆଉ ସେଠି ଆମେ ମୋ ଫ୍ୟାମିଲି ସହିତ କିଛି ଫଟୋ ଉଠାଇଲୁ ଆଉ ବୁଲାବୁଲି କଲୁ, ଭଗବାନଙ୍କୁ ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କଲା ପରେ ଆମେ ପୁଣି ଫେରି ଆସିଥିଲୁ ଆମର ଘରକୁ। ଆଉ ଆପଣମାନେ ଏମିତି ଯଦି ଆହୁରି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ସହିତ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।